ନମସ୍କାର। କେମିତି ଅଛନ୍ତି? ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଲା। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଗକୁ ତ ପାର୍ବଣ ଋତୁ ଆରମ୍ଭ ହେଇଯାଉଛି, ଗଣେଶ ପୂଜା ବି ଆସୁଛି। ଆଶା କରେ ସମସ୍ତେ ଭଲରେ, ମୋ ଭଳିଆ ସମସ୍ତେ ବିନ୍ଦାସରେ ରହିଥିବେ ଆଉ ଟିକେ ହସୁଥିବେ। ହସଟା ନିହାତି ଦରକାର, କାରଣ ହସ ଥିଲେ ଜୀବନର କିଛି, ଯେଉଁ କହନ୍ତି ଜୀବନର ଆୟୁଟା ବଢ଼ିଯାଏ ବୋଲି କୁହାଯାଏ। ଆକ୍ଚୁଆଲି ସେଇଟା ସତ କଥା। ତ ଆଜି ଗୋଟେ ମଜାଦାର କାହାଣୀରୁ ଆରମ୍ଭ କରିବା। ପିଲାଦିନର କିଛି ଗୋଟେ ଅଭୁଲା ସ୍ମୃତିଅରା ଯେତେବେଳେ ଆମେ ବଡ଼ ହେଇଯାଉ, ବହୁତ କୌତୁହଳପୂର୍ଣ୍ଣ ଲାଗେ ଆଉ ବହୁତ ହସ ଲାଗେ। ହୁଏତ ସେଇ ସମୟରେ ଆମେ ସେଇଟାକୁ ଏତେ ମାତ୍ରାରେ ଭାବି ପାରିନଥିଲେ, କିନ୍ତୁ ଏବେ ସେଇ ଜିନିଷରା ମନେ ପକେଇଲେ ବହୁତ ମାନେ ହସ ଲାଗେ। ସେଇ ଭିତରୁ ଗୋଟେ କାହାଣୀ ହେଉଛି ଆମ ପିଲାଦିନର, ଯେଉଁଟାକି ଆମର ସ୍କୁଲ ଲାଇଫ୍। ସ୍କୁଲ ଲାଇଫ୍ରେ ଯେଉଁ ଜିନିଷରା ଘଟିଯାଇଛି, ସେଇଟା ବଡ଼ ଦିନକୁ ବହୁତ ହସ ଲାଗେ, କାରଣ ହୁଏତ ଆମେ ସେଇ ଜିନିଷଟାକୁ ଉପଭୋଗ କରିଛେ ବୋଲି ଆଜି ଆମକୁ କୌତୁହଳପୂର୍ଣ୍ଣ ଲାଗେ। ଠିକ୍ ଯେମିତି ତା ଭିତରୁ ଗୋଟେ ଛୋଟିଆ କ୍ୟାରେକ୍ଟର, ଛୋଟିଆ କ୍ୟାରେକ୍ଟର କହିବାନି, ସେ ହେଉଛି ବହୁତ ବଡ଼ କ୍ୟାରେକ୍ଟର, କାରଣ ସେଇ ସମୟର ସେ ହେଉଛି ମେନ୍ କ୍ୟାରେକ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ପିଲାଦିନେ କାହାକୁ ବେଶୀ ଡରୁ, ସେ ହେଉଛନ୍ତି ଗୁରୁଜୀ, ମାନେ ଆମ ସ୍କୁଲ ଟିଚର। ଗୁରୁଜୀ କହିଲେ ଆମ ମାନେ ମନରେ ଏତେ ଭୟ ଆସୁଥିଲା। ଅବଶ୍ୟ ଏବେ ସବୁ ଛାଟ ଉଠା ପାଠ ପଢ଼ା, ଏତେ ଲୋକ ଗୁରୁଜୀଙ୍କୁ ଡରୁ ନାହାନ୍ତି, କିନ୍ତୁ ଆମ ସମୟରେ ଛାଟ ତ ଥିଲା ଏବଂ ମାଡ଼ ବି ହେଉଥିଲା, ତେଣୁ ଆମକୁ ବହୁତ ଡର ଲାଗୁଥିଲା। ଖାସ କରିକି ମ୍ୟାଥ୍ ଟିଚରଙ୍କୁ ବହୁତ ଡର। ମ୍ୟାଥ୍ ଟିଚର ଯଦି ସ୍କୁଲ ଝରକାରୁ ଆମେ ଦେଖିଦେଉ ମ୍ୟାଥ୍ ଟିଚର ଆସୁଛନ୍ତି ସାଇକେଲରେ, ମାନେ ସେଇ ଭିତରେ ପିଲାଙ୍କର ଜ୍ୱର ହେଇଯିବ, କାହାକୁ ଝାଡ଼ା ହେଇଯିବ, ବାନ୍ତି ହେଇଯିବ, ସେ କେମିତି କହିକି ସ୍କୁଲରେ ଆପ୍ଲିକେସନ ଦେଇକି କେମିତି ପଳେଇବ। ଆଉ ଯେଉଁଦିନ ମ୍ୟାଥ୍ ଟିଚର ନାହାନ୍ତି, ସେଦିନ ରଜ କହିଲେ, ମାନେ କୁହାଯାଏ ସବୁଠାରୁ ରଜ ଦିନ କହିଲେ ମ୍ୟାଥ୍ ଟିଚର ଯୋଉଦିନ ଛୁଟିରେ ଥିବେ। ସମସ୍ତେ ମାନେ ପ୍ରାର୍ଥନା କରୁଥିବେ ମ୍ୟାଥ୍ ଟିଚର କେମିତି ନ ଆସନ୍ତୁ। ମ୍ୟାଥ୍ ଟିଚର ସେକାଳରେ ଆମକୁ ଜମ ଭଳିଆ ଲାଗୁଥିଲା। କିନ୍ତୁ ସେକାଳର କଥା କହିଲେ, ମାନେ ସ୍କୁଲ ଲାଇଫର କଥା କହିବାକୁ ଗଲେ, ମ୍ୟାଥ୍ ଟିଚର ଭାଇ ଆମକୁ ତ ଜମ ଭଳିଆ ଲାଗନ୍ତି। ମାନେ ସିଏ ଯଦି ଆସିଯିବେ, ଆମ ଦେହରୁ ଜୀବନ ଅଧା ପଳେଇବ। ଆଉ ତାପରେ ଆଉ ଜଣେ ଟିଚର ଥିଲେ, ସିଏ ହେଉଛନ୍ତି ଆମର ପିଟି ସାର୍। ଅବଶ୍ୟ ଆମର ସେତେବେଳେ ଟିଚର ଅଭାବ ଥିଲେ, ପିଟି ସାର୍ ହିଁ ମ୍ୟାଥ୍ ପଢ଼ଉଥିଲେ, ଭୂଗୋଳ ପଢ଼ଉଥିଲେ। ସିଏ ସେମିତି କ୍ଲାସ୍ରେ ପଶୁ ପଶୁ ଯେତେ ବଡ଼ ଦୁଷ୍ଟ ହେଇଥାନ୍ତୁ, ସେ ସାଇଲେଣ୍ଟ ହେଇଯିବ, କାରଣ ପିଟି ସାର୍ଙ୍କର ମାଡ଼ ଆକ୍ଚୁଆଲି ଯିଏ ଖାଇଛି, ସିଏ ଆଜି ପ୍ରାୟ ମଣିଷ ହେଇଯାଇଛନ୍ତି। ତ ଆହୁରି କୌତୁହଳପୂର୍ଣ୍ଣ ସାର୍ ଆମର ଥିଲେ, ସବୁଠାରୁ ମଜାଦାର, ସେ ହେଉଛନ୍ତି ସାଂସ୍କ୍ରିଟ ଟିଚର। ସାଂସ୍କ୍ରିଟ ଟିଚରଙ୍କ କଥା କହିଲେ ଆଜି ବି ହସ ଲାଗେ। ଆଉ ସିଏ ପାଠଟାକୁ ଏତେ ବଢ଼ିଆ ସେ ମାନେ ଜୋକ୍ ମାଧ୍ୟମରେ ପଢ଼ାନ୍ତି କି ପିଲା ଇଣ୍ଟରେଷ୍ଟ ନେଇଯାଆନ୍ତି ସେଇଟାକୁ ଦେଖିବା ପାଇଁ। ତ ଇଏ ଥିଲା ତ ସାର୍ ମାନଙ୍କର କଥା, ସାର୍ ମାନଙ୍କର ଡର ଯେଉଁଟା। ଯଦି ସାର୍ ମାନଙ୍କର ବା ଗୁରୁଜୀ ମାନଙ୍କର ଡର ପରେ ଆଉ କାହାର ଗୋଟେ ଡର ଥାଏ, ସିଏ ହେଉଛନ୍ତି କ୍ଲାସ୍ର ମନିଟର, ସେକେଣ୍ଡ ପାୱାରଫୁଲ୍। ମନିଟର ମାନେ ୱାନ୍ ଟାଇପ୍ ଅଫ୍ ଗୁରୁଜୀ ମାନଙ୍କର ଜାସୁସ। ତାଙ୍କର ତାଠାରୁ ପିଲା ମାନେ 10 ହାତ ଡିଷ୍ଟାନ୍ସରେ ଚାଲେ। ଭାଇ ସିଏ ନ ଶୁଣୁ, ଯାହା ବି କଥା ହଉ ବା ଯାହା ବି କିଛି ଘଟୁ, ସେ ମନିଟର ନ ଶୁଣୁ। ମନିଟର ସେମିତି ଖାତା ପେନ୍ ଧରିକି ବସିଥିବ, କିଏ ଚୁଁ ଚାଁ ହେଲେ କି କିଏ ଗପି ଦେଲା ଯଦି, ତା ନାଁ ଟିପିଦବ। କିଏ ଯଦି ଝିଅମାନଙ୍କ ସାଙ୍ଗରେ ଗପି ଦେଲା, ତା ନାଁ ଟିପିଦବ। କିଏ ଯଦି କାହା ବିରୁଦ୍ଧରେ ଗପି ଦେଲା, ତା ନାଁ ଟିପିଦବ। ସେ ୱାନ୍ ଟାଇପ୍ ଅଫ୍ ସେ ଗୋଟେ ମାନେ ର ଏଜେଣ୍ଟ ଭଳିଆ କାମ କରେ ସେଇ ସମୟରେ। ମାନେ କିଛି ଯଦି ଆତଙ୍କୀ ହମଲା ହବାର ଥିବ କ୍ଲାସ ରୁମ୍ରେ, ସିଏ ଯାଇକି ଆଗ ଟିଚରଙ୍କୁ ଜଣେଇ ଦେଇଥିବ, ସାର୍ ଇଏ ଏଇ କାମ କରୁଛି, ଇଏ ସେଇ ଝିଅ ସାଙ୍ଗରେ କଥା ହେଲା, ସାର୍ ଇଏ ଆପଣଙ୍କ ବିରୁଦ୍ଧରେ ଏଇଆ କହୁଛି, ଏଇଆ ସେଇଆ ସେଇଆ କହିକି ସିଏ ପୁରା ଲମ୍ବା ଲିଷ୍ଟ ଧରେଇଦବ। ମାନେ ଟିଚର ତମ ଉପରେ ପୁରା ଖପା ହେଇକି ଆସିଥିବେ। ତମେ ପାଠର ଆନ୍ସର ଦେଇଦିଅ ପଛେ, ଟିଚର ତମକୁ ମାନେ ଲାଗିବ ଏ ଆତଙ୍କୀଟା ଗୋଟେ, ମାନେ ଆତଙ୍କବାଦୀଟା ଛିଡା ହେଇଛି, ସେଇ ଟାଇପର ବିହେଭ କରିବେ ତମକୁ। ସେମାନେ କ୍ଲାସ ମନିଟର ମାନେ ମୋଷ୍ଟ ଟ୍ରଷ୍ଟେବୁଲ ପର୍ସନ ସେ ସମୟରେ। ଆଉ ଯିଏ କ୍ଲାସ ମନିଟର ସାଙ୍ଗରେ ଭଲରେ ପଢୁଛି, ମାନେ ସିଏ ହଉଛି ମାନେ କ୍ଲାସର ସବୁ ସୁବିଧା ପାଇବ, ଆଉ ତା ବିରୁଦ୍ଧରେ କିଛି ଖବର ଯିବନି ସାରଙ୍କ ପାଖକୁ। ସେ ଖରାପ ଥିଲେ ବି ସେ ଭଲ ଭଲ ଖବର ସବୁ ଯିବ। ଆଉ କ୍ଲାସ ମନିଟର ମାନେ ସିଏ କହିଦବ ମାନେ ତମେ ମାଡ଼ ଖାଇବାଟା ମାନେ କମ୍ପଲସରି ମାଡ଼ ଖାଇବ। ସେ କେମିତି କଣ କରିକି ଯୋଡ଼ି ଦେଇକି ସେ କହିଦେଇଥିବ ତମକୁ, ମାନେ ଟିଚରଙ୍କ ଆଗରେ ତମେ ମାଡ଼ ଖାଇବାଟା ଖାଇବ, ଏମିତି ସବୁ ଲଗେଇ ଜୁଟିକି ସେ କହିଦେଇଥିବ। ଆଉ କ୍ଲାସ ମନିଟରର ପାୱାରଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ସେଇ ସମୟରେ ଥିଲା, ମାନେ ଟିଚର ବାଛିବେ କ୍ଲାସ ମନିଟର କିଏ ହବ, ସେ ପିଲା ବାଛିବେନି, ସେ ଟିଚର ବାଛିବେ। ତାଙ୍କୁ ଯିଏ ଜଣକ ଠିକ ଲାଗିଲା, ଯିଏ ଭଲ ପାଠ ପଢୁଥିବ, ଯିଏ ତାଙ୍କର ସବୁ ମାନେ କଣ ଜାସୁସି କରୁଥିବ, କ୍ଲାସ ମନିଟର ତାକୁ ହିଁ ବାଛିବେ ସେ। ଆଉ ଯେମିତି ପଦେ କଥାରେ ଟିଚର ମାନେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରୁଥିବ, ସେଇ ଲୋକଟାକୁ ବାଛିବେ ସେ କ୍ଲାସ ମନିଟର। କ୍ଲାସ ମନିଟର ଆଉ ଗୋଟେ, ଏନି ପର୍ବପର୍ବାଣୀ ହଉ, ପିଲାଙ୍କ ମତାମତ କିଛି ନିଆଯିବନି, କ୍ଲାସ ମନିଟରକୁ ଛିଡା କରିକି ପଚରା ହବ କଣ ହବ କଣ ନାହିଁ। ସିଏ ରିପ୍ରେଜେଣ୍ଟ ମାନେ ଯେମିତି ମାନେ ଯୋଉ ସ୍କୁଲ ଲାଇଫର ସେ ଗୋଟେ ନେତା, ସିଏ ଏଇ ଟାଇପର ବିହେଭ କରିବ। ହଁ ସାର୍, ଏଇଆ ହବ ସେଇଆ ହବ, ସିଏ ହିଁ କହିବ। ସିଏ କହିଲେ ଯାଇକି ମାନେ ସେଇଟା ହବ, ନହେଲେ ନାହିଁ। ଆଉ ଖେଳ କୁଦ ଯାହା ହଉ, ସିଏ ମାନେ କ୍ଲାସ ମନିଟରକୁ ପଚରା ହବ କୋଉ ଖେଳ ହବ। ସିଏ କହିବ ଯଦି ଆଜି ସାର୍ ଫୁଟବଲ ଖେଳ ହବ, ଆଜି ଫୁଟବଲ। ସିଏ ଯଦି କହିବ କବାଡି, ସିଏ କବାଡି ଖେଳ ହବ। ସିଏ ଯଦି କହିବ ଆଜି ଖୋ ଖୋ ଖେଳ ହବ, ଖୋ ଖୋ। ସାର୍ ଆଜି ମନ ହଉନି, ଆଜି ଖେଳ ବନ୍ଦ। ପିଲା ପିଲା କହିପାରିବେନି ଏଇ ଖେଳ ହବ ସେଇ ଖେଳ ହବ। କ୍ଲାସ ମନିଟର ଯିବ ଫୁଟବଲ ଆଣିବ ଖେଳ କ୍ଲାସରେ, ସିଏ ଯିବ ହକି ଧରିକି ଆସିବ, ସିଏ ଯିବ ଖୋ ଖୋ ଜିନିଷ ସବୁ ଧରିକି ଆସିବ, ସିଏ ଯିବ ସବୁ, ମାନେ ସିଏ ରିପ୍ରେଜେଣ୍ଟେଟିଭ ର ଗୋଟେ କାମ କରିବ। ସେତିକି ନୁହଁ, କ୍ଲାସରେ ଯେତେବେଳେ ପଶିବା ଠାରୁ ଆରମ୍ଭ କରିକି କ୍ଲାସ ମନିଟର ସବୁ କାମ। ଆଉ ପ୍ରାର୍ଥନା ହବ ଯଦି, ପ୍ରାର୍ଥନା ହବ, ସିଏ ସମୂହ ପ୍ରାର୍ଥନା କରିବେ, କିନ୍ତୁ ସେଇଠି ବି ଗୁରୁଜୀ ଦେଇଦେବେ କ୍ଲାସ ମନିଟରକୁ କାମ, ତୁ ବାଛେ। ସିଏ ଯୋଉ ପିଲାଟି ଆଜି ମାନେ ଗାଇବ, ସିଏ ସେଇଠୁ ଡିସାଇଡ କରିବ କାହାକୁ। ତାର ଯଦି ରାଗ ଥିବ ଏଇ ପିଲାଟା ଗାଇ ପାରୁନି, ସିଏ ବାଛି ବାଛି ତମକୁ ଆଗକୁ ଧରିକି ଆସିବ କି ଆଉ ସାର୍ ଇଏ ଗାଇପାରୁନି ପ୍ରାର୍ଥନା। ଆଉ ଏମିତି ବି ହେଇଛି, ମାନେ କ୍ଲାସ ମନିଟର ହାୱାରେ ଆଉ ଗୁରୁଜୀଙ୍କ ଯୋଉ ହାୱାରେ ପିଲା ଯାହାକୁ ପ୍ରାର୍ଥନା ସେ ଗାଇ ପାରିବେନି, ଯଦି ତା ପାଳି ଯଦି ଆଜି ପଡିଥିବ, ସେ ଆଉ ସେଇଦିନ ସ୍କୁଲ ଆସିବନି। ସେ ମାନେ ପାଠ ପଢା ଭୁଲିଯିବ ସେଦିନ, କହିବ ନାଇଁ ଆଜି ଗୋଟେ ଦିନ ମୁଁ ଗ୍ୟାପ୍ କରିଦେବି ଯେମିତି ମୋ ପାଳି ପଡିବନି। କିନ୍ତୁ କ୍ଲାସ ମନିଟର ପୁରା ଲେଖିକି ରଖିଥିବ ଏଇ ପିଲାଟି ଏଇ ଦିନ ଛୁଟି ଥିଲା, ତା ପାଳିଟା ଆଉ କୋଉ ଦିନ ସିଏ ଦେଖିକି ତମେ ଯୋଉ ଦିନ ଆସିଥିବ ସେ ଜାଣି ଶୁଣିକି ସେଇଦିନ ପକେଇଦବ। ଆଉ ତମେ ଯାଇକି ଯେତେବେଳେ ଗାଇ ନ ପାରିବ, ସାର୍ ଇଏ ପ୍ରାର୍ଥନା ଗାଇ ପାରୁନି କହିକି ମାଡ଼ ହବ ତାପରେ। ଆଉ ସେତିକି ନୁହେଁ, ଯଦି ସ୍କୁଲ ଲାଇଫରେ ଗୁଡ଼ାଏ ପ୍ରେମ ଖବର ସବୁ ଖବର ଆସେ କି ଆଉ ଇଏ ତାକୁ ଭଲ ପାଉଛି, ସେ ତାକୁ ଭଲ ପାଉଛି। ହେରା ଆକ୍ଚୁଆଲି ସ୍କୁଲ ଲାଇଫରେ ଏମିତି କିଛି ହୁଏନି। ମାନେ ସାଙ୍ଗସାଥିଟାକୁ ନେଇକି କିଛି ପିଲା ମନେ ମନେ ଭାବିଦିଅନ୍ତି ସେ ତାକୁ ଲଭ୍ କରୁଛି। କ୍ଲାସ ମନିଟର ଦେହରେ ଏଇଟା ଯିବନି। ସିଏ ପୁରା ମାନେ ଭିତିରି ସୂତ୍ରରୁ ଖବର ଲଗେଇ ଦେଇଥିବ ଏଇ ଝିଅ ଏଇ ପୁଅ ସାଙ୍ଗରେ କଥା ହଉଛି ବା ଆ ସାଙ୍ଗରେ ଭଲ ମିଶୁଛି। ତା ଦେହରେ ଯିବନି, ତା ଦେହରେ ଗୋଟେ ଖୁଜୁଲି ହବ। ସିଏ କଣ କରିବ? ସିଏ ତମ ନାଁ ଟିକେ ଲେଖିକି ରଖିଥିବ, ସାରଙ୍କ ନାଁ ଆଗରେ ଯାଇକି ଚୁପ୍ ସେ କହିଦବ, ସାର୍ ଆଙ୍କ ଭିତରେ ସବୁ ଚାଲିଛି। ସାର୍ ଟାର୍ଗେଟ କରି କରିକା ପଚାରିବେ କୋଶ୍ଚିନ୍। ସେ ତ ଆଉ କୋଉଥିରେ କିଛି କରିପାରିବେନି, ସେ ସବୁ କୋଶ୍ଚିନ୍ ପଚାରିକି ତମକୁ ହରକତ କରେଇଦେବେ। ଆଉ ଏମିତି କରିବେ ଯେ ଲାଷ୍ଟକୁ ତମେ ସ୍କୁଲ ଭିତରେ ଡିଷ୍ଟାନ୍ସ ମେଣ୍ଟେନ କରିକି ଚଳିବାକୁ ପଡ଼ିବ। ମାନେ ଯୋଉ କହନ୍ତିନି one type of villain role ଯଦି ସ୍କୁଲ ଲାଇଫରେ କାହାର ଥାଏ, ସେ ହେଉଛି କ୍ଲାସ ମନିଟର। ଏତିକି ନୁହଁ, ସେ ଯଦି ଯେତେବେଳେ ପର୍ବପର୍ବାଣୀ ପଡ଼ିବ, ଗଣେଶ ପୂଜା ହଉ ସରସ୍ୱତୀ ପୂଜା ହଉ, କ୍ଲାସ ମନିଟରକୁ ଡକା ହବ। କେତେ ଟଙ୍କା ଆଦାୟ ହବ, ମାନେ କଣ କଣ ସବୁ କରାହବ, ସେଇଟା ପିଲାଙ୍କୁ ଆଉ ପଚରାଯିବନି। କ୍ଲାସ୍ ମନିଟର କହିବ, ସିଏ ଯଦି କହିବ ସାର୍ ଏଇଠି ଗୋଟେ ଗଛ ତିଆରି କରାଯାଉ, ଗଛ ହବ। ସେ ଯଦି କହିବ ତୋରଣ ହବ, ସେଇଠି ତୋରଣ ହବ। ସେ ଯଦି କହିବ ସାର୍ ଫଟୋଟେ ରଖିକି ପୂଜା କରାହେଇଯିବ, ସେ ଫଟୋ ରଖିକି ପୂଜା କରାହବ। କ୍ଲାସ୍ ମନିଟର ଏମିତି ଭାବୁ। ଏଇଥିପାଇଁ କହୁଛି କ୍ଲାସ୍ ମନିଟରଟା ମୁଁ ହିଁ ଥିଲି। ମୁଁ ସେଇ ସମୟରେ ଯାହା ଯାହା ହରକତ କରିଛି ସେଇ ଜିନିଷ ଗୁରା ମୁଁ ଆଜି କହୁଛି, କାହିଁକିନା ଏଇଭଳିଆ ସବୁ ଜିନିଷ ଗୁରା ମୋ ସହିତ ଘଟିଛି ବା ମୋ ଦ୍ୱାରା ଘଟିଛି। ଆଉ ପରେ ସେବେ ଭାବି ପାରୁନାହାନ୍ତି, ସେବେ ଭାବୁଥିଲୁ ଆମେ ହେଉଛୁ ପାୱାରଫୁଲ୍ ବା ମୁଁ ହେଉଛି ପାୱାରଫୁଲ୍, କିନ୍ତୁ ଏବେ ଯଦି ସେଇଟାକୁ ଭାବିବା ଆଉ ମନରେ ବହୁତ ହସ ଲାଗେ। ଆଉ ସେଇ ସମୟରେ ମୋ ସାଙ୍ଗମାନେ କ'ଣ ସବୁ ଭାବୁଥିଲେ ଆଜି ଯେତେବେଳେ ମୁଁ ଭାବୁଛି, ଅବଶ୍ୟ ଏଇ ଜିନିଷଟା ନିଜକୁ ଖରାପ ଲାଗୁଛି, ଗୋଟେ ହସ ବି ଲାଗୁଛି। ଆଉ ସାଙ୍ଗସାଥିଙ୍କ ତ କଥା ନ କହିଲେ ଭଲ। ମୋ ସ୍କୁଲ ସାଙ୍ଗ ମାନେ ବହୁତ ମାନେ ୟୁନିକ୍ ଟାଇପ୍ର ଥିଲେ। ଅବଶ୍ୟ ସମସ୍ତଙ୍କ ସାଙ୍ଗ ଗୋଟେ ଗୋଟେ ଟାଇପ୍ର ୟୁନିକ୍ ଥିଲେ, ମୋ ସାଙ୍ଗ କିଛି ଗୋଟେ ପ୍ରକାର ୟୁନିକ୍ ଥିଲେ। ସେଇ ଭିତରେ ମୋର ବହୁତ ସାଙ୍ଗ ଆଇନଷ୍ଟାଇନ ବାହାରିଛନ୍ତି, ବୈଜ୍ଞାନିକ ମାନେ ମାନେ ଅଲଗା ପ୍ରକାର ବୈଜ୍ଞାନିକ ବି ବାହାରିଛନ୍ତି। ମୋର ଗୋଟେ ସାଙ୍ଗ ଥିଲା, ନାଁ କହିବିନି, ଅବଶ୍ୟ ତା ସମୟ ପଡ଼ିଲେ ତା ବାହାଘର ଭାଙ୍ଗିଯିବ, ବାହା ହେଇନି ସେ ପର୍ଯ୍ୟନ୍ତ, ବାହାଘର ଭାଙ୍ଗି ଯାଇପାରେ, ତେଣୁ ନାଁ କହିବିନି। ସିଏ ଯଦି ଏ ଭିଡ଼ିଓଟା ଦେଖୁଥିବ ସେ ଜାଣିପାରିବ ସିଓର। କ୍ଲାସ୍ ସପ୍ତମ ଅଷ୍ଟମର କଥା, ସେତେବେଳେ ପିଲାଟି ବହୁତ ରିସର୍ଚ୍ଚ କରିଥିଲା। ମୋ ସାଙ୍ଗଟା ବହୁତ ରିସର୍ଚ୍ଚ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରିସର୍ଚ୍ଚ କରି କରିକା କରି କରିକା ସେ ଗୋଟେ ଏଇ ସିଦ୍ଧାନ୍ତରେ ଉପନୀତ ହେଲା। ଆଉ ଆସିକି ସ୍କୁଲରେ ସମସ୍ତଙ୍କ ଆଗରେ କହି ବୁଲିଲା କି ସେ ବାୟୁକୁ ଦେଖିପାରୁଛି। ଅବଶ୍ୟ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ଘଟିନି, କିନ୍ତୁ ମୋ ସାଙ୍ଗ କରିକି ସେଇଟା ଦେଖେଇଛି। ସିଏ ଏମିତି କହିକି ଦେଖିଲା, ଦେଖ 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 ଦେଖ, ଏଇଠି ଏଇଠି ବାୟୁ ଗଲା, ଏଇଠି ଧରିଥିଲି, ଏମିତି କହିକି ଆମକୁ ଦେଖେଇଥିଲା। ଅବଶ୍ୟ ଆଜି ସେ ଭଲ ଜାଗାରେ ଅଛି। ସେଇ ସମୟର ଗୋଟେ ଗୋଟେ ମାନେ ଯୋଉ କହନ୍ତି ମାନେ ଆଶ୍ଚର୍ଯ୍ୟ କରିଦେଲା ଭଳିଆ ଜିନିଷ ସେ ସେଇ ସମୟରେ କ୍ରିଏଟ୍ କରିଥିଲା। ବାୟୁକୁ ଦେଖେଇ ପାରୁଥିଲା, ଆଉ ବାୟୁର କଲର୍ ସେ କହିପାରୁନଥିଲା, କିନ୍ତୁ ବାୟୁକୁ ଦେଖେଇ ପାରୁଥିଲା। ଏଇଠି ଏଇଠି ଗଲା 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 କହି ଧରି ଦେଉଥିଲା। ଏଇଭଳିଆ ସେ ସାଙ୍ଗ ବି ଅଛନ୍ତି। ଏତିକି ନୁହଁ, ମୋର ସେଇ ସାଙ୍ଗ ମାନେ ସେଇ ସମୟରେ ବି ଏମିତି ସାଙ୍ଗ ଅଛନ୍ତି ନିଜକୁ ଐଶ୍ୱର୍ଯ୍ୟା ରାୟ ବି ଭାବିଛନ୍ତି। ଅବଶ୍ୟ ସେ ଐଶ୍ୱର୍ଯ୍ୟା ରାୟ ନଥିଲେ, କିନ୍ତୁ ନିଜକୁ ସେତେବେଳେ ଭାବୁଥିଲେ ଐଶ୍ୱର୍ଯ୍ୟା ରାୟ। ଆଉ ସେ ମାନେ ସ୍କୁଲ ବାଟରେ ଯିବେ ମାନେ ସେ କାହାକୁ ଉଣ୍ଡିବେନି, ଏତେ ମାନେ ସେ ନିଜକୁ ଏତେ ପ୍ରିଟେଣ୍ଡ କରନ୍ତି ସୁନ୍ଦରୀ ବୋଲି, ସେ ଟୋଟାଲ ଅନେଇବେନି କାହାକୁ। ସ୍କୁଲ ଯିବେ, ସ୍କୁଲ ଆସିବେ, ଗୋଡ଼କୁ ଟୋଟାଲ ଗୋଡ଼କୁ ଅନେଇ ଅନେଇ ଯିବେ, ଗୋଡ଼କୁ ଅନେଇ ଅନେଇ ଆସିବେ। ଅବଶ୍ୟ ସେମାନେ ମିସ୍ ୟୁନିଭର୍ସ କି ମିସ୍ ୱାର୍ଲଡ କି ମିସ୍ ଇଣ୍ଡିଆ ହେଇପାରିନାହାନ୍ତି, କିନ୍ତୁ ସେଇ ସମୟରେ ସେ ନିଜକୁ ଭାବୁଥିଲେ। ସେ ଟୋଟାଲ ସ୍କୁଲ ଯିବେ, ଘରୁ ବାହାରିବେ, ପାଦକୁ ଅନେଇ ଅନେଇ ଯିବେ, ପୁଣି ସ୍କୁଲରୁ ଆସିବେ, ପାଦକୁ ଅନେଇ ଅନେଇ, କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, କିଛି ନାହିଁ। ଯେ ଏମିତି ବି ହବ, ସେ ସ୍କୁଲରେ ଲେଖୁଥିବେ, ନୋଟ୍ସ ଲେଖୁଥିବେ, ଏମିତି ପୁରା ହାତ ଦେଇକି ଲେଖିବେ, ଯେମିତି କିଏ ଦେଖିଦବ ତାଙ୍କର, ମାନେ ତାଙ୍କ ପାଠ ପଢା କିଏ ଦେଖିଦବ, ଲେଖିଦବ ସେମିତି। ଏମିତି ହେଇଛି ପୁରା ଦଶମ ପରୀକ୍ଷା ବି ସରିଯାଇଛି, ସେ ଏମିତି ହାତ ଦେଇକି ଲେଖିଛନ୍ତି। ଆମ ଆଗରେ ଦେଖିଛୁ ଆମେ, ପୁରା ହାତ ଦେଇକି ଲେଖିବେ, ଯେମିତି ତାଙ୍କ ନୋଟ୍ସ କିଏ ଲେଖିଦବ, ତାଙ୍କର ମାନେ ତାଙ୍କ ପାଠ ପଢା ଶୈଳୀ କିଏ ଜାଣିଦବ, କିଛି ମାନେ ସେ କିଛି ତମକୁ ଜଣେଇବେ ନାହିଁ। ଆହୁରି ଅଛନ୍ତି ମୋଷ୍ଟ ଟ୍ରଷ୍ଟେବୁଲ ସାଙ୍ଗ, ଭାଇ ସାଙ୍ଗ ପାଇଁ ଜୀବନ ଦେଇଦେବୁ। ମାନେ ଏମିତି ହେଇଛି, ଆମେ 3-4 ଜଣ ସାଙ୍ଗ ଥରଟେ ମାନେ ବୁଲିବା ପାଇଁ ଯାଇଛୁ, ହଠାତ୍ କିଏ ଗୋଟେ ଫଲୋ କରୁଛି ବୋଲି ଲାଗିଲା। ଆମେ ଲାଷ୍ଟକୁ ଅଛୁ 2 ଜଣ, ଆମର ମାନେ ଟ୍ରଷ୍ଟେବୁଲ ସାଙ୍ଗ ଆହୁରି 6 ଜଣ ଯାଇଥିଲେ। ସାଇକେଲ ଏମିତି ସ୍ପିଡରେ କରିକି ଆଣିଲେ, ସେଇ 2 ଜଣ ଆମେ ପଛରେ ଅଛୁ ବୋଲି ସେମାନେ ଭାବିଲେନି। କିଏ 2 ଜଣ କ'ଣ ହେବେ ନାଇଁ କି ତାଙ୍କୁ ଧରିଦେବେ କି ତାଙ୍କୁ ମାରିଦେବେ, କିଛି ନାହିଁ। ସେ 3 ଜଣ ଯାଇ ଜୀବନ ବିକଳରେ ସାଇକେଲ ମାରିକି ଆସିଛନ୍ତି, ଆପେ ବଚିଲା ମାପର ନାହିଁ। ସେ ମାନେ ସାଙ୍ଗସାଥି ସେ ମାର ଗୁଳି ସେମାନଙ୍କୁ, ଏଇଭଳିଆ ବି ସାଙ୍ଗ ଥିଲେ। ଆହୁରି ଅଛନ୍ତି ମାନେ ସାଙ୍ଗ ପାଇଁ ଜୀବନ ଦେଇଦେବୁ, ଏଇଭଳିଆ ସାଙ୍ଗ ଅଛନ୍ତି। ଭାଇ ସ୍କୁଲ ଆସିନଥିବ, ଯଦି ସେ ସାର୍ କହିଥିବେ କି ଆଉ ସେଇ ପିଲାଟା କ'ଣ ପାଇଁ ଆସିନି, ସେ ଆସିଲେ କାଲି ମାଡ଼ ଖାଇବ, ଜୀବନ ଦିଆ ସାଙ୍ଗ ସେ କ'ଣ କରିବେ, ସେ ସ୍କୁଲ ଛୁଟି ହଉ ଦୌଡ଼ିଥିବେ ଘର ଠିକି ଆମର। ତୋ ନାଁରେ ସାର୍ କହିଛନ୍ତି ତୁ କାଲି ମାଡ଼ ଖାଇବୁ, ତୁ କାଲି ଯେମିତି ହେଲେ ବି ଆଉ ସ୍କୁଲ ଯାଆନା। ଏଇଭଳିଆ ହେଲ୍ପ କଲା ବାଲା ସାଙ୍ଗ ଅଛନ୍ତି। ଆଜି ପର୍ଯ୍ୟନ୍ତ ବି ସେ ସାଙ୍ଗରା ଅଛନ୍ତି, ଆଉ ଅବଶ୍ୟ ସେ ଆଗକୁ ବି ରହିବେ। ଏମିତିଆ ମାନେ ଭଲ ଭଲ ସାଙ୍ଗରା ଲାଇଫରେ ଆସିବେ, ଭଲ ସାଙ୍ଗ ଜୀବନ ସାରା ରହିବେ, ଆଉ କିଛିଟା ଖରାପ ସାଙ୍ଗ ଆସିବେ, ତାଙ୍କଠାରୁ ଦୂରେଇକି ରହିବାଟା ବେଟର। ଅବଶ୍ୟ ସମୟ ସହିତ ଆଗକୁ ଗଡ଼ିଲା ପରେ ଆପଣ ସମସ୍ତେ ଜାଣିଦେବେ ଆଉ କିଏ ଭଲ କିଏ ଖରାପ। ତ ଏଇଭଳିଆ କିଛିଟା ଅନୁଭୂତି ଥିଲା ସ୍କୁଲ ଲାଇଫର। ଆଜି କ୍ଲାସ୍ ମନିଟର କଥା କହିବାର କାରଣ ଏଇଟା ମୋର ପର୍ସନାଲର, ମାନେ ମୋ ପର୍ସନାଲ ଅନୁଭୂତି, ଯେଉଁଟାକି ଆମେ ମୁଁ ପିଲାଦିନେ ମୋ ଦ୍ୱାରା ଘଟି ଯାଇଥିଲା ବା ସମୟକ୍ରମେ ସେଇଟା ଘଟି ଯାଇଥିଲା। ମୁଁ ସେବେ ଏ ବିଷୟରେ ଏତେ ସଚେତନ ନଥିଲି, ଆଉ ଏବେ ସେଇ ଜିନିଷଟା ଭାବିଲା ଆସିକି ନିଜକୁ ହସ ଲାଗୁଛି। ଅବଶ୍ୟ ସମସ୍ତଙ୍କ ଲାଇଫରେ ସେମିତି କିଛି ଘଟଣା ଘଟିଥିବ, ଆଉ ଯଦି ଯାହା ସାଙ୍ଗରେ ଆଉ କିଛି ନୂଆ ଅନୁଭୂତି ଅଛି ବା ଘଟଣା ଘଟିଛି, ଅବଶ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଆଉ ମୁଁ ଟ୍ରାଏ କରିବି ସେଇଟାକୁ ଆପଣଙ୍କ ପାଖରେ ଆଣିକି ପହଞ୍ଚାଇବା ପାଇଁ, ସମସ୍ତେ ଦେଖିବା ପାଇଁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ, ସମସ୍ତଙ୍କ ଅନୁଭୂତିକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।